ପାତ୍ରପୁର ତହସିଲ ଅନ୍ତର୍ଗତ ମୁକୁନ୍ଦପୁର ଗ୍ରାମ ଆମ୍ବତୋଟାରେ ଥିବା ଚିକିଟିଗଡ଼ ରାଧାମୋହନ ମହାପ୍ରଭୁଙ୍କ ଜମି ସରକାର ନେଇଯାଇଥିବା ରାଧାମୋହନ ମହାପ୍ରଭୁଙ୍କ ସେବାୟତ ରାମପ୍ରସାଦ ମିଶ୍ର ଅଭିଯୋଗ ଆଣିଛନ୍ତି। ଉକ୍ତ ଜମିରେ ମୁକୁନ୍ଦପୁର ଗ୍ରାମବାସୀ ସମ୍ଭାରୁ ବିଷୋୟୀ ତାଙ୍କ ପିତୃପୁରୁଷଙ୍କ ସମୟରୁ ପ୍ରାୟ 200 ବର୍ଷରୁ ଉର୍ଦ୍ଧ୍ୱ ଦିନ ହେବ ଚାଷ କରି ଆସୁଥିଲେ। ସେହି ଜମି ରାଧାମୋହନ ମହାପ୍ରଭୁଙ୍କ ଅଧୀନରେ ଥିବାବେଳେ ବର୍ତ୍ତମାନ ଜମିଟି ଆବାଦ ଯୋଗ୍ୟ ଅନାବାଦୀ ରୂପେ ପରିଣତ ହୋଇଥିବା ଦେଖିବାକୁ ମିଳିଛି। ବର୍ତ୍ତମାନ ଉକ୍ତ ଠାକୁରଙ୍କ ଜମିରେ ଗ୍ରାମ୍ୟ ଉନ୍ନୟନ ବିଭାଗ କିଭଳି କାମ କରୁଥିବା ନେଇ ସେବାୟତ ରାମପ୍ରସାଦ ଅଭିଯୋଗ ଆଣିଛନ୍ତି। ସେ କହିଛନ୍ତି, ଆମେ କୋର୍ଟରେ ମାମଲା ରୁଜୁ କରି ପାତ୍ରପୁର ତହସିଲଦାରଙ୍କୁ 2 ମାସ ହେବ ନୋଟିସ ଦେବା ସତ୍ତ୍ୱେ ବି ତାହାର ସେ ଉତ୍ତର ଦେଇନାହାନ୍ତି। ତେବେ ଯେପର୍ଯ୍ୟନ୍ତ କୋର୍ଟ ରାୟ ଆସିନାହିଁ, ସେ ପର୍ଯ୍ୟନ୍ତ କାର୍ଯ୍ୟ ବନ୍ଦ ରଖିବାକୁ ସେ ଦାବି କରିଛନ୍ତି। ମୁକୁନ୍ଦପୁର ତୋଟା ଆମର ପୂର୍ବପୁରୁଷରୁ ଶ୍ରୀ ରାଧାମୋହନ ମହାପ୍ରଭୁ ବିଜେ ଚିକିଟିଗଡ଼ଙ୍କର ଅଧୀନରେ ଥିଲା। ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ସେଇଠି ସେ ଆମ୍ବ ତୋଟାକୁ ଆମ ରଇତମାନେ ନିଜ ଅକ୍ତିଆରରେ ରଖିଛନ୍ତି। କିନ୍ତୁ ଆମର ପୂର୍ବପୁରୁଷମାନଙ୍କର ବୟସାଧିକ କିମ୍ବା ହେଳା ଆଉ ରଇତମାନଙ୍କର ଅଶିକ୍ଷିତ କାରଣରୁ ସେଟଲମେଣ୍ଟ ସମୟରେ ସେମାନେ ଆମର ରେଜିଷ୍ଟ୍ରି ଡକୁମେଣ୍ଟ ଦେଖାଇ ପାରିଲେ ନାହିଁ। ଏଣୁ ସରକାର କ'ଣ କଲେ? ସେଇଟାକୁ ଆବାଦ ଯୋଗ୍ୟ ଅନାବାଦୀ କରିଦେଲେ। ବର୍ତ୍ତମାନ ସେଇଠି ଖଣ୍ଡେ ଖଣ୍ଡେ ଅକ୍ତିଆର କରିବାକୁ ଯାଉଛନ୍ତି। ହେଲେ ଆମ ପାଖରେ ବର୍ତ୍ତମାନର ପଟ୍ଟା ଅଛି ଆଉ ୟାଜଗାସ କପି ମଧ୍ୟ ଅଛି। ୟାଜଗାସ କପି ଆମର ପୂର୍ବପୁରୁଷମାନଙ୍କ ନାଁରେ ଡାକୁଛି ଆଉ ଆମେ ସେବାୟତ ବୋଲି ରାଧାମୋହନ ମହାପ୍ରଭୁ ବିଜେ ଚିକିଡ଼ିଗଡ଼ର ୟାଜଗାସ କପିରେ ପୁରା ଦର୍ଶାଯାଇଛି। ଆମେ ସବ୍ ରେଜିଷ୍ଟ୍ର କୋର୍ଟରେ କେସ୍ ଫାଇଲ୍ କରିକି ସେକ୍ସନ୍ 8 CPC notice ତହସିଲଦାର ପାତ୍ରପୁରଙ୍କୁ ସର୍ଭ କରିସାରିଛୁ। ଗଲା 2 ମାସ ହେଲାଣି, କିନ୍ତୁ ସେ କିଛି ତାର ରିଟର୍ନ ଦେଉନାହାନ୍ତି କି ଆକ୍ସନ୍ ନେଉନାହାନ୍ତି। ହଁ, ସେଇଠି ଖଣ୍ଡେ ଖଣ୍ଡେ ଅକ୍ତିଆର କରିକି ଗୋଟେ ତ ହେଇଗଲାଣି, ଆଉ ଗୋଟେ କାମ ଲାଗିଛି। ଗଞ୍ଜାମ ଜିଲ୍ଲା ଚିକିଟି ପାତ୍ରପୁରରୁ ସନ୍ତୋଷ କୁମାର ପଣ୍ଡାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।